ବିଦ୍ୟାଭାରତୀଙ୍କର ହେଲା ମିଛ ଧରା ପରୀକ୍ଷା। ସତ କହିଲେ ତ ବିଦ୍ୟା, କ୍ରାଇମବ୍ରାଞ୍ଚକୁ ମିଳିଲା ତ ସତ, ଆଉ ଏବେ ସତ ଘୋଡ଼ାଇବା ପାଇଁ ନାହିଁ ତ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ପରୀକ୍ଷା ପରେ ଏବେ ଦୋଛକିରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନ, ଆଉ ବିବାଦରେ ଖୋଦ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଓ ଡିଜି ଶ୍ରୀ ଅଭୟ, ଆଉ ବିବାଦରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଦ୍ୟାଭାରତୀ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ, ଆଉ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିବାଦୀୟ ଚାରି ଚେହେରା। ଏହି ହାଇପ୍ରୋଫାଇଲ୍ ଚେହେରାକୁ ନେଇ ବାରମ୍ବାର ସୌମ୍ୟଙ୍କ ପରିବାରର ଅଭିଯୋଗ, ଆଉ ଏହି ଅଭିଯୋଗ ଭିତରେ ସତ ଘୋଡ଼ାଇବା ପାଇଁ କ୍ରାଇମବ୍ରାଞ୍ଚର ପ୍ରାଣମୂର୍ଚ୍ଛା ଉଦ୍ୟମ। ସତ ମିଛର ଲୁଚକାଳି ଖେଳ ଭିତରେ ଆଜି ହୋଇଛି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି ଚାରି ଘଣ୍ଟା ଧରି ଏକାଧିକ ପ୍ରଶ୍ନ ସହ ବିଦ୍ୟାଭାରତୀଙ୍କର କରାଯାଇଛି ପରୀକ୍ଷା। ଏହା ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆଉ ମନ୍ମଥ କୁମ୍ଭଙ୍କ ଟେଷ୍ଟ ହୋଇଥିବା ବେଳେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ବିଦ୍ୟାଭାରତୀଙ୍କର କରାଯାଇଛି ଟେଷ୍ଟ। ଆଉ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ଏକାଧିକ ତଥ୍ୟ। ସେପଟେ କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟ ହେଲେ ବି ବିଦ୍ୟାଭାରତୀ ଓ ସଂଗ୍ରାମ କେଶରୀ ବେହେରାଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଅଭିରାମ ମହାପାତ୍ରଙ୍କର ଅଭିଯୋଗ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଛତ୍ରଛାୟା ତଳେ ଡିଏଫ୍ଓ ରହିଥିବାରୁ ଉପର ମହଲାରୁ ପଡ଼ୁଛି ଚାପ। ଇଏ ଲାଇ ଡିଟେକ୍ସନ ଏଟା ବି କୋର୍ଟର ପ୍ରମାଣ ନୁହେଁ, ଇଏ ଖାଲି ସତ ମିଛ ଜାଣିବା ପାଇଁ କରୁଛନ୍ତି, ଆଉ ୟାକୁ ବି କୋର୍ଟ ଗ୍ରହଣ କରିବନି। ଆଉ ଆମ ଓକିଲଙ୍କ ଦ୍ୱାରା ଆମେ ଯାହା ବୁଝିଲୁ, କିଛି ଆମକୁ ଖବର ଦେଇନାହାନ୍ତି। ତାଙ୍କର କ'ଣ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛନ୍ତି ସେ କଥା ସିଏ ଜାଣନ୍ତି, ସରକାର ଜାଣନ୍ତି, ଆମକୁ ଖାଲି ଭୋଟିବା ପାଇଁ ଏଟା କରୁଛନ୍ତି। ସେ ଯାହା ଟେଷ୍ଟ କରୁଛନ୍ତି କରନ୍ତୁ, କିନ୍ତୁ କିଛି ହେନ୍ଦୁ ସତ୍ୟାସତ୍ୟ ଇଏ କାଢ଼ିପାରିବେନି। ଯଦି ବା କାଢ଼ୁଛନ୍ତି କାଢ଼ନ୍ତୁ, ମୋର କିନ୍ତୁ ଆରେଷ୍ଟ ଦରକାର। ତା ବିଦ୍ୟାଭାରତୀ ଆରେଷ୍ଟ, ବିଦ୍ୟାଭାରତୀ ଡିଏଫ୍ଓ ମନ୍ମଥ କୁମ୍ଭ ଏମାନଙ୍କୁ ଆରେଷ୍ଟ ଦରକାର। କ'ଣ ପାଇଁ କରୁଛନ୍ତି ମୁଁ ବି କିଛି ଜାଣିପାରୁନାହିଁ। ତାଙ୍କର ଯଦି କିଛି ସନ୍ଦେହ ହେଇଛି ସେମାନେ କରୁଛନ୍ତି, କିନ୍ତୁ ଆଗରୁ କରିବା ଥିଲା ନା। ଏ ହେଉଛି ଆଜି ଅଢ଼େଇ ମାସ ପରେ ଆସି କରୁଛନ୍ତି, ଆମର କ'ଣ ତା ଭିତରୁ କାଢ଼ିବେ କି ମୁଁ କିଛି ବୁଝିପାରୁନି। ପ୍ରମାଣ ଯଥେଷ୍ଟ ହେଲେ କାହିଁକି କରାଯାଉନି ଗିରଫଦାରୀ? କିଏ ସୃଷ୍ଟି କରୁଛି ବାଧା? ଆଉ କାହା ଶକ୍ତିର ବଳୟ ମଧ୍ୟରେ ସୁରକ୍ଷିତ ଅଛନ୍ତି ଖୋଦ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା? ଅଭିଯୋଗ ପରେ ଅଭିଯୋଗ ହେଲେ କରାଯାଉନି ବଦଳି, କିମ୍ବା ତାଙ୍କ ବିରୋଧରେ ଆକ୍ସନ ନେଉନାହାନ୍ତି ସରକାର। ସେପଟେ ବିବାଦରେ ତଦନ୍ତକାରୀ ସଂସ୍ଥା, ଆଉ ଏସବୁ ମଧ୍ୟରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ଫୋନ୍ କଲ୍ ଖୋଲିଦେଇଛି କ୍ରାଇମବ୍ରାଞ୍ଚର ପୋଲ୍କୁ। ତଥାପି ତଦନ୍ତର ଗତି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ, କେତେବେଳେ ପୁଲିସ ବିରିୟାନୀ ଖାଇ ତଦନ୍ତ କରୁଥିବାର ଅଭିଯୋଗ ତ, ଆଉ କେତେବେଳେ ପତରଖିଆ ଖାସି ମାଂସ ଖାଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବାର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ସେପଟେ ପୂର୍ବତନ ସୁରକ୍ଷା କର୍ମୀଙ୍କ ବିସ୍ଫୋରକ ବୟାନ ଖୋଲିଦେଇଥିଲା ଡିଏଫ୍ଓଙ୍କ ରାତ୍ରି ବିଜୟର ଅସଲ ଗୁମର। ସେପଟେ ଏସିଏଫ୍ ଭାସ୍କର ରାଓଙ୍କ ନିରବତା ସୃଷ୍ଟି କରିଥିଲା ବଡ଼ ପ୍ରଶ୍ନ। ବାରଟା ଅଧେ ବାରଟା ଭିତରେ ମୁଁ ଦେଖିଥିଲି, ସେ ସମୟରେ ମୁଁ ଦେଖିଥିଲି, ମୁଁ ତ ନାଇଟ୍ ଡ୍ୟୁଟି ବାଲା, ମୁଁ ଜାଣିନି କ'ଣ ସିଏ କୁଆଡ଼େ ଯାଉଛି କ'ଣ ଯାଉଛି। ସିଏ ଯେଉଁ ଆମର ସୌମ୍ୟ ସାର୍ଙ୍କର ଯେଉଁ ବାରିପଟେ ତାଙ୍କର ଘର ରେସ୍ ହେଉଛି, ଆଗରେ ସୌମ୍ୟ ସାର୍ଙ୍କର ଘର ହେଉଛି, ପଛରେ ହେଉଛି ତାଙ୍କ ଘର। ସିଏ ଯିବା ଆସି ହେବାର ମୁଁ ନାଇଟ୍ ଡ୍ୟୁଟିରେ ଆମର ବିବେକ ସାର୍ ଯେଉଁ ଡିଏଫ୍ଓ ଥିଲେ ବିଗିଲି ମାରିବାକୁ ଦେଇଥିଲେ, ସେ ଟାଇମ୍ରେ ମୁଁ ନାଇଟ୍ ଡ୍ୟୁଟି ଆରମ୍ଭ କରିଥିଲି। ସେ ଟାଇମ୍ରେ ମୁଁ ଦେଖିଲା ବେଳକୁ ଡିଏଫ୍ ସାର୍ ତାଙ୍କ ଘରକୁ ଯାଇଥିଲେ, କର୍ମଚାରୀ ସମସ୍ତେ ଜାଣିଛନ୍ତି, ସବୁ ଡିଏଫ୍ଓଙ୍କର ଡୟ ସମସ୍ତେ, କିଏ କିଛି କରିପାରୁନାହାନ୍ତି। ଲୋକଙ୍କ ସାମ୍ନାକୁ ଯଦି ଏ କଥା ନ ଆସିବ ସାର୍, କେମିତି ଆସିବ ସାର୍? ଆପଣ ଆପଣ ଯଦି ତଦନ୍ତ ଅଧିକାରୀ ପ୍ରମାଣ ମାଳମାଳ ହେଲେ ତଦନ୍ତ କାହିଁକି ଦୁର୍ବଳ? କେଉଁଠାରେ ସୃଷ୍ଟି ହେଉଛି ବାଧା? ରକ୍ତ ଚନ୍ଦନ ତସ୍କରୀ ଅଭିଯୋଗ ଆଣିଥିଲେ ଖୋଦ ସ୍ଥାନୀୟ ବିଧାୟକ ନାରାୟଣ ରାଓ, ରାଜ୍ୟ ସରକାରଙ୍କୁ ଚିଠି ବି ଲେଖିଲେ, ହେଲେ ଏ ଘଟଣାରେ କାହିଁକି ରାଜ୍ୟ ସରକାର ଚୁପ୍ ବସିଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ହିରୋଇନ୍ ପୁରୁଷ ସିମୁଳିଆରୁ ମନୋଜ ପ୍ରଧାନ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।